ଆପଣମାନେ ଜାଣିଥିବେ, ରେଲୱେ ତରଫରୁ ଗ୍ରୁପ୍ ଡି ପାଇଁ ଭ୍ୟାକେଣ୍ଟ ବାହାରିଛି, ଯେଉଁଟାକି 32,000 ପୋଷ୍ଟ ରହିଛି, ଯାହାର କ୍ୱାଲିଫିକେସନ୍ ରହିଛି ଓନ୍ଲି 10 କ୍ଲାସ୍, ଯାହାର ଏଜ୍ ରହିଛି 18ରୁ 36 ବର୍ଷ। ପକାଇବା ତାରିଖ ହେଉଛି 23/1ରୁ 24/2 ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ଯେଉଁମାନେ ଏସ୍ ସି, ଏସ୍ ଟି ଅଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ଏବଂ ଯେଉଁମାନେ ଜେନେରାଲ ଅଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ପେମେଣ୍ଟ ଚାର୍ଜେସ୍ ରହିଛି। ଆପଣମାନେ ଆଜି ଭିଡ଼ିଓ ଦେଖି ସାରିଲା ପରେ ନିଜ ଘରେ ବସି ନିଜର ଯେଉଁ ଫର୍ମ ଅଛି ରେଲୱେ ଗ୍ରୁପ୍ ଡି ପୋଷ୍ଟ, ଏଟାକୁ ଆପଣମାନେ ନିଜେ ଆପ୍ଲାଏ କରିପାରିବେ ଘରେ ବସି। ଏ ପେଜ୍କୁ ଆସିବା ପାଇଁ ହେଲେ, ଏ ପେଜ୍କୁ ଯେଉଁ ଆସୁଛନ୍ତି, ଏଇ ପେଜ୍କୁ ଆସିବା ପାଇଁ ହେଲେ ଏଇ ଯେଉଁ ଲିଙ୍କଟି, ଏଇ ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଏଇ ଲିଙ୍କକୁ ଆପଣ ଟଚ୍ କରି ସିଧା ଏଇ ପେଜ୍କୁ ଆସିପାରିବେ। ଯେଉଁମାନେ ଚାହୁଁଛନ୍ତି ମୋବାଇଲରେ କରିବା ପାଇଁ, ସେ ସେମ୍ ପ୍ରୋସିଜର। ଯେତେବେଳେ ମୋବାଇଲ ଆପଣ ୟୁଜ୍ କରିବେ, ଡାହାଣ ପଟେ ଦେଖନ୍ତୁ ତିନିଟା ଗାର, ଡାହାଣ ପଟେ ଥିବ ଡେସ୍କଟପ୍ ସାଇଟ୍, ସେଇଟା କ୍ଲିକ୍ କରି ଆପଣ ଏ ପେଜ୍କୁ ଆସି ସାରିଲା ପରେ ଆପଣ ସିଧା ଯେଉଁ ଲେଖା ହେଇଛି ଆପ୍ଲାଏ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଆଗରୁ ଆକାଉଣ୍ଟ ଅଛି, have ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ନାହିଁ, କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଦୁଇଟା କହିବି, ଆପଣ ଟିକେ ଯେଉଁମାନେ ନୂଆ ଅଛନ୍ତି, ତାଙ୍କ କ୍ରିଏଟ୍ ଆନ୍ ଆକାଉଣ୍ଟ ଏବେ କରିଦେବା। ତାପରେ ପୁରୁଣା ଯେଉଁମାନେ ଅଛନ୍ତି, ସେମାନେ କେମିତି କରିବେ, ସିଧା ଆମେ ଏଟାକୁ ଯିବା। ପ୍ରଥମେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ଯେଉଁମାନେ ନୂଆ କରୁଛନ୍ତି, ଆଗରୁ କରିନଥିଲେ। ଦେଖନ୍ତୁ, ଲେଖିଦେଲା, ଯେଉଁମାନେ 2026ରେ ଏନ୍ ଟି ପି ସି ପାଇଁ ଫର୍ମ ପକାଇଛନ୍ତି, ସେମାନଙ୍କୁ କ୍ରିଏଟ୍ ଆକାଉଣ୍ଟ କରିବା ପାଇଁ ପଡ଼ିବ ନାହିଁ। ସେମାନେ ସିଧା ଅଲରେଡ଼ି have ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ସେମାନେ ଡାଇରେକ୍ଟ କରିପାରିବେ। ଓକେ ଉପରେ କ୍ଲିକ୍ କରିବେ। କଣ୍ଟ୍ରି ଅଫ୍ ନ୍ୟାସନାଲିଟି, ଏଠି ଆପଣ ଇଣ୍ଡିଆ ଚୁଜ୍ କରିବେ। ପର୍ସନାଲ ଇନଫର୍ମେସନ୍, ଆପଣ 10 କ୍ଲାସ୍ ଅନୁସାରେ ଯାହା ବି ନେମ୍ ରହିଛି, ଆପଣ ଏଠି ଫୋନ୍ ନେମ୍ ଲେଖିବେ। ଡି ଟାଇପ୍ରେ ଆଉ ଥରେ ଲେଖିବେ। ଆପଣ "Have you change your name?" ଯଦି ଆପଣ ନାମଟାକୁ ଚେଞ୍ଜ କରିଥିବେ, ୟେସ୍ ଲେଖିବେ, ନୋ ନୋ ଲେଖିବେ। ଏଠି ପ୍ରାୟ ସମସ୍ତେ ନୋ ଲେଖିବେ। ଡେଟ୍ ଅଫ୍ ବାର୍ଥ କ୍ୟାଲେଣ୍ଡର ଅନୁସାରେ ଚୁଜ୍ କରିଦେବେ। ପ୍ରଥମେ ମସିହା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେମିତି ମସିହା ହେଇଥିବ, ଆପଣ ସେ ଅନୁସାରେ ଏଠି ରୋଟେଟ୍ କରିକି ଆପଣ ଚେଞ୍ଜ କରିପାରିବେ। ଏଠି ବି ସେ ସେମ୍ ମସିହାଟାକୁ ଚୁଜ୍ କରିବେ। ଜେଣ୍ଡର ଆପଣ ଯାହା ବି ଥିବ, ଜେଣ୍ଡର ଆପଣ ଏଠି ଚୁଜ୍ କରିବେ। ରିଟାଇପ୍ରେ ବି ସେ ସେମିତି ଚୁଜ୍ କରିବେ। ଫାଦର୍ସ ନେମ୍ ଏଠି ଯାହା ଲେଖିବେ, ଏଠି ବି ସେମ୍ ଲେଖିବେ। ମଦର୍ସ ନେମ୍ ଏଠି ଯାହା ଲେଖିବେ, ଏଠି ବି ସେମ୍ ଲେଖିବେ। କଣ୍ଟାକ୍ଟ ଡିଟେଲ୍ସ, ଇମେଲ୍ I D ଏଇଠି ଲେଖିବେ। ଇମେଲ୍ I D ଗୋଟେ ଓ ଟି ପି ଯିବ, ଓ ଟି ପିଟା ଆଣିକି ଏଇଠି ଲେଖିବେ। ମୋବାଇଲ ନମ୍ବର ଆପଣ ଏଇଠି ଲେଖିବେ। ତାପରେ ମୋବାଇଲ ନମ୍ବର ଗୋଟେ ପୁଣି ଓ ଟି ପି ପଠେଇବେ, ଜେନେରେଟ୍ ମୋବାଇଲ ଓ ଟି ପି। ମୋବାଇଲ ନମ୍ବର ଯେଉଁ ଓ ଟି ପିଟା ଯିବ, ଆପଣ ଆଣିକି ଏଇଠି ଲେଖିବେ। ତାପରେ ଆଧାର ଭେରିଫିକେସନ୍, ଆପଣ ଆଧାର ନମ୍ବରଟା ଏଇଠି ଦେବେ। ଆଧାର ନମ୍ବର ଏଇଠି ଲେଖି ସାରିଲା ପରେ ଜେନେରେଟ୍ ଆଧାର ଓ ଟି ପି ଉପରେ କ୍ଲିକ୍ କରିବେ। ଆପଣ ଆଧାର ନମ୍ବର ଗୋଟେ ଓ ଟି ପି ଯେଉଁ ଆଣିକି ଆପଣ ଏଇଠି ଦେବେ। ଦେଇ ସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଯେଉଁ ଲୋକମାନଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଆଡ଼୍ ହେଇନି କିମ୍ବା ଆଧାର କାର୍ଡ଼ ନାହିଁ, ସେମାନେ "I don't have Aadhaar card" ଉପରେ କ୍ଲିକ୍ କରିବେ। ସବୁକିଛି କରିସାରିଲା ପରେ ଏ ଟିକ୍ ମାର୍କ ଦେବେ। ଦେଇ ସାରିଲା ପରେ ଆପଣ ଗୋଟେ ପାସୱାର୍ଡ଼ ତିଆରି କରିବେ। ପାସୱାର୍ଡ଼ ରହିବ କ୍ୟାପିଟାଲ ଏବଂ ସ୍ମଲ୍, ତା ସହିତ କିଛି ସିମ୍ବଲ, କିଛି ଲେଟର। ତାପରେ କ୍ୟାପଚା ଏଠି ଦେବେ, ସେ ମାଡ଼ି ହେଇଯିବ। ତାପରେ ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏତିକି କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତାପରେ ଆପଣ କେମିତି ଲଗ୍ଇନ୍ କରିବେ, ଚାଲନ୍ତୁ ଦେଖିବା। ସିଧା ଆପଣ ୟା ଉପରେ କ୍ଲିକ୍ କରିପାରନ୍ତି ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ଅଛି, ନହେଲେ ପୁଣି ଆପଣ ବ୍ୟାକ୍ ବି ହେଇଯିବା। ଚାଲନ୍ତୁ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପ୍ଲାଏ ଲେଖା ହେଇଛି, have ଆନ୍ ଆକାଉଣ୍ଟ, ୟା ଉପରେ କ୍ଲିକ୍ କରିବେ। ସେ ସେମ୍ ଯେଉଁ ମେଲ୍ ଆଇଡ଼ିଟା ଏବେ ଆପଣ ଦେଲେ କିମ୍ବା ମୋବାଇଲ ନମ୍ବରଟା ଆପଣ ଦେଲେ, ଦେଇ ସାରିଲା ପରେ ଆପଣ ତଳେ ଗୋଟେ ପାସୱାର୍ଡ଼ ବି ତିଆରି କଲେ, ସେ ଦୁଇଟାକୁ ଆପଣ ଏଇଠି ଦେବେ। "I am not a robot" ଉପରେ ଏମିତି ଟିକ୍ ମାର୍କ ଦେବେ। ଦେଇ ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଜେନେରେଟ୍ ଆଧାର ଓ ଟି ପି କରିବେ। ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ ଆଗରୁ, ଆପଣ ଆଧାର କାର୍ଡ଼ ଦେଇକି ଭେରିଫାଏ ବି କରିଥିଲେ, ସେଥିପାଇଁ ଆପଣ ଆଧାର କାର୍ଡ଼ ଡିଟେଲ୍ସ ଅଲରେଡ଼ି ଏଠି ଅଛି। ଜେନେରେଟ୍ ଆଧାର ଓ ଟି ପି ଉପରେ କ୍ଲିକ୍ କରନ୍ତୁ। ଓ ଟି ପି ଲେଖି ସାରିଲା ପରେ ଏଇ କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ଦେଇ ସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। "Your Aadhaar verified successful" ଉପରେ ଲେଖିଦେଲା, ଦେଖନ୍ତୁ। ସିଧା ଆପଣ ତଳକୁ ପଳେଇ ଆସିବେ, ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇ ପେଜ୍କୁ ଆସି ସାରିଲା ପରେ ଆପଣ ଦେଖିବେ "Select RRB for which wish to apply", କେଉଁଠି ଆପଣ ପକାଇବା ପାଇଁ ଚାହୁଁଛନ୍ତି, କେଉଁ ଜୋନ୍ରେ ପକାଇବା ପାଇଁ ଚାହୁଁଛନ୍ତି। ତାପରେ ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଆପଣ ଦେଖିଦେବେ। ଏଇ ନୋଟିଫିକେସନ୍ର ପି ଡି ଏଫ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣ ଚେକ୍ କରି ଡେସ୍କ୍ରିପସନ୍ରେ ପି ଡି ଏଫ୍ ଦେଖିପାରିବେ। ଆମେ ଆପଣ ଦେଖିବେ ଯେମିତିକି ଭୁବନେଶ୍ୱରରେ କେତେ ଭ୍ୟାକେଣ୍ଟ ଅଛି, ଆପଣ ଦେଖିପାରିବେ। କେଉଁ ଏରିଆରେ କେତେ ଅଛି, କେଉଁଠି ଏସ୍ ସି, ଏସ୍ ଟି ପାଇଁ କେତେ ଅଛି, ଏଇଟା ବି ଆପଣ ସବୁ ଦେଖିବେ। ସବୁ କିଛି ଦେଖି ସାରିଲା ପରେ ଆପଣ ପକାଇବେ। ଯେମିତି ଭୁବନେଶ୍ୱର ଚୁଜ୍ କରିବା ଏବେ। ତାପରେ ଏଇଠି ଟିକ୍ ମାର୍କ ଦେବେ, "I am not currently debarred by any RRB RRC"। ତ ଆପଣ କୌଣସି ପରୀକ୍ଷାରୁ ଆର୍ ଆର୍ ବି କିମ୍ବା ଆର୍ ଆର୍ ସି ତରଫରୁ ଆପଣଙ୍କୁ ବାହାର କରିଦିଆହେଇଥିବ, ମାନେ ଆପଣ କୌଣସି ଗଲତ କାମ କରୁଥିବେ, ସେ ଜାଗାରେ ଆପଣ ଏଠି ପକାଇ ପାରିବେ ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। "This data is fetched from the previous saved data. Check all the details to proceed further." ଆପଣ ଯେହେତୁ ଆଗରୁ ଫର୍ମ ପକାଇଥିଲେ, ସେ ଯାହା ବି ସବୁ ଡିଟେଲ୍ସ ଦେଇଥିଲେ, ଅଳ୍ପ କିଛି ଡାଟା ଆପଣ ସେଠୁ ପଳେଇ ଆସୁଛି। ତେଣୁ ଗୋଟେ ଆପଣ ସବୁ ଚେକ୍ କରିଦେବେ ଖାଲି। ଚେକ୍ କରିଦେବେ। ଯଦି ଭୁଲ ଥିବ, ଏଟାକୁ ଏଡ଼ିଟ୍ ବି କରିପାରିବେ। ପର୍ସନାଲ୍ ଡିଟେଲ୍ସ ଏଇଭଳି ଆସିବ। ନ୍ୟାସନାଲିଟି ଇଣ୍ଡିଆ ରହିବ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଯାହା ଦେଇଛନ୍ତି ରେଜିଷ୍ଟ୍ରେସନ୍ ଟାଇମ୍ରେ ସେଟା ରହିଲା। ଆପଣ ନେମ୍ ଏଇଠି ରହିବ, ଫାଦର୍ସ ନେମ୍ ଏଇଠି ରହିବ, ମଦର୍ସ ନେମ୍ ଏଇଠି ରହିବ, ଆପଣ ଜେଣ୍ଡର ଏଇଠି ରହିବ, ଇମେଲ୍ I D ଏଇଠି ରହିବ, ମୋବାଇଲ ନମ୍ବର ଏଇଠି ରହିବ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ ଥିଲେ ମ୍ୟାରିଡ୍ ଲେଖିବେ, ନହେଲେ ଅନମ୍ୟାରିଡ୍ ଲେଖିବେ। କେଉଁ ଲାଙ୍ଗୁଏଜ୍ର ପରୀକ୍ଷା ଦେବା ପାଇଁ ଚାହୁଁଛ? ଯେହେତୁ ମୁଁ ଚାହୁଁଛି ଓଡ଼ିଆରେ, ଓଡ଼ିଆ ଦେଲି। ଆପଣ ରିଲିଜନ୍ ଯାହା ବି ଥିବ ରିଲିଜନ୍ ଦେବେ ଏଇଠି। ମଦର ଟଙ୍ଗ ଆପଣଙ୍କ ଯାହା ବି ଥିବ ନିଜର ମଦର ଟଙ୍ଗ ଦେବେ। ଆପଣ ମୁହଁରେ 2ଟା ମାର୍କ ଦରକାର, ଯେମିତି ମୁହଁରେ କଳାଜାଇ ଫଳାଜାଇ ଯାହା ଥିବ କି ଖଣ୍ଡିଆ ଖାବରା ହେଇଥିବେ, ସେ ଚିହ୍ନ ଯାହା ବି ଥିବ ଆପଣ ଏଇଠି ଲେଖିବେ। ଲେଖି ସାରିଲା ପରେ ତଳକୁ ଆସିବେ। ତାପରେ କମ୍ୟୁନିଟି ଡିଟେଲ୍ସରେ କମ୍ୟୁନିଟିରେ ଆପଣ କେଉଁଟାରେ ପକାଇବା ପାଇଁ ଚାହୁଁଛନ୍ତି। ଯଦି ୟୁଆର୍ରେ ପକାଇବେ, ୟୁଆର୍ରେ ପକାଇବେ। ଯଦି ଆପଣ ଏସ୍ ସି ଏସ୍ ଟି ଯାହା ବି ଥିବ, ଆପଣ ସେଠୁ ବି ଖୋଜିକି ପକାଇ ପାରିବେ। ତାପରେ ଆପଣ present address, permanent address. Present address ଆପଣ ଯାହା ବି ଥିବ ଆପଣ ପ୍ରଥମେ ଏଠି ଭରିଦେବେ। ଭରି ସାରିଲା ପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ଥିବ, ଆପଣ ଏଇଠି ଟିକ୍ ମାରିଦେବେ, ଆଉ ଆପଣଙ୍କୁ ଲେଖିବା ପାଇଁ ପଡ଼ିବନି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା ଥିବ, ଆପଣ ଅଲଗା ଜାଗାରେ ବି ଲେଖିପାରିବେ। ଏତିକି ସବୁ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ this data fetch from previous data, ଆପଣ ଯାହା ବି ସବୁ ଡିଟେଲ୍ସ ରହିଛି, ଆଉ କିଛି ଡିଟେଲ୍ସ ସେ ପ୍ରିଭିୟସ୍ ଡିଟେଲ୍ସରୁ କିଛି ପଳେଇ ଆସୁଛି ଆପଣ ଚେକ୍ କରିକି। ତାପରେ ଆସିଲା କାଟୋ ଡିଟେଲ୍ସ, ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆପଣ ଥିବେ ୟେସ୍ ଲେଖିବେ, ନୋ ଲେଖିବେ। ଯଦି ଆପଣ ଡିଜାବିଲିଟି ହେଇଥିବ ୟେସ୍ ଲେଖିବେ, ନୋ ନୋ ଲେଖିବେ। ବିକଳାଙ୍ଗ ହେଇଥିବ ଆପଣ ଏଇ ଜାଗାରେ ୟେସ୍ କରିଥିବେ। ତେଣୁକରି ଏଇ ଜାଗାରେ ଆପଣ ମାଗିଲା ଆପଣଙ୍କର କିଛି ଜଣେ ଲୋକ ଦରକାର କି ଯିଏ ଆପଣଙ୍କୁ ଯାଇକି ବସିକି ଏଠି ଲେଖିଦେବ। ଏଇ ଜାଗାରେ ନୋ ଲେଖିବେ। ଯଦି ଆପଣ ଦରକାର ଥିବ ୟେସ୍ ବି ଲେଖିପାରିବେ। ଯଦି ଆପଣଙ୍କର ଇ ବି ସି ସାର୍ଟିଫିକେଟ୍ ଥିବ, ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍, ଆପଣ ଏଠି ୟେସ୍ ଦେଇପାରିବେ, ନୋ ନୋ ଦେବେ। ଯଦି ଆପଣ ରେଲୱେରେ ବି ଚାକିରି କରୁଥିବେ ବର୍ତ୍ତମାନ, ଏଠି ୟେସ୍ ଲେଖିବେ, ନୋ ନୋ ଲେଖିବେ। କରେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଯଦି ଆପଣ ଏଇଠି କରୁଥିବେ କାମ, ମାନେ ଅନ୍ୟ କେଉଁଠି କାମ କରୁଥିବେ ରେଲୱେ ବିନା, ଆପଣ ଏଇ ଜାଗାରେ ୟେସ୍ ଲେଖିବେ, ନୋ ନୋ ଲେଖିବେ, ନୋ not applicable ଲେଖିବେ। Details of the course completed at apprentice, ଯଦି ଆପଣ କୌଣସି ଆପ୍ରେଣ୍ଟିସ୍ କୋର୍ସ କରିଥିବେ ଲେଖିବେ, ନୋ ନୋ ଲେଖିବେ। ତାପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ଯେଉଁଠିକି ଆପଣ ଟଙ୍କାଟା ଫେରି ଆସିବ, ସେଥିପାଇଁ ଡିଟେଲ୍ସ ଆପଣ ଦେବା ପାଇଁ ପଡ଼ିବ। ଏଠି ଆପଣ ନେମ୍ ରଖିବେ, ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେମ୍ ଲେଖିବେ, ଏଠି ଆଉ ଥରେ ସେଇ ନମ୍ବରଟାକୁ ଲେଖିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟାକୁ। ତାପରେ I F C କୋଡ଼୍ଟା ଆପଣ ଏଠି ଦେବେ। ତାପରେ ଏଠି ଆମର ବ୍ୟାଙ୍କ ନେମ୍ ଆସିବ, ଏଠି ଆପଣଙ୍କର ବ୍ୟାଙ୍କ ଆଡ୍ରେସ୍ ଆସିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ତାପରେ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। ମାଟ୍ରିକୁଲେସନ୍ ଏଇଠି ଲେଖିବେ, ଷ୍ଟେଟ୍ ଆପଣଙ୍କର ଏଇଠି ରହିବ, ଡିଷ୍ଟ୍ରିକ୍ଟ ଆପଣଙ୍କର ଏଇଠି ରହିବ, ବୋର୍ଡ଼ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣ ଯାହା ବି ଥିବ ଆପଣ ଏଇଠି ଲେଖିବେ, ଡେଟ୍ ଅଫ୍ ପାସିଂ ଆପଣ ଏଇଠି ଲେଖିବେ, ରୋଲ୍ ନମ୍ବର ଆପଣଙ୍କର ଏଇଠି ରହିବ ଏବଂ ଆପଣଙ୍କର ଯେଉଁ 10th certificate number ରହିଛି ଆପଣ ଏଇଟା ଏଇଠି ଦେବେ। ଦେଇସାରିଲା ପରେ ଯେଉଁମାନଙ୍କର ଅପଡ଼େଟ୍ ଆସୁଥିବ, ପୂର୍ବରୁ ଡାଟା ଥିବ, ସେମାନେ ଅପଡ଼େଟ୍ କରିବେ ଏବଂ ଯେଉଁମାନଙ୍କ ପାଖରେ ନୂଆ କରୁଥିବେ ସେମାନେ ଏଇ ଡିଟେଲ୍ସ ସବୁ ଭରି ସେଭ୍ ଆଣ୍ଡ ନେକ୍ସଟ ମାରିବେ। ତାପରେ ଆପଣ ଏ ପି ଏସ୍କୁ ଆସିବେ। ଆପଣଙ୍କୁ ଫଟୋ ଦେବା ପାଇଁ ପଡ଼ିବ ଏବଂ ସିଗ୍ନେଚର୍ ଦେବା ପାଇଁ ପଡ଼ିବ। ଯେଉଁ ଫଟୋ ଆପଣ ଦେବେ ସେ ଫଟୋ 2 ମାସ ଭିତରେ ହେଇଥିବା ଦରକାର। ଯେଉଁ ଫଟୋଟା ଆପଣ ଉଠେଇବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କଲର୍ ହେଇଥିବା ଦରକାର। ଫଟୋର କ୍ୱାଲିଟି ସାଇଜ୍ ହେଉଛି 35 ଏମ୍ ଏମ୍ ଟୁ 45 ଏମ୍ ଏମ୍, ଯେଉଁଟାକି ରହିବ 320ରୁ 400 240 ପିକ୍ସେଲ୍ ବି ମଧ୍ୟରେ। ଜେପିଜି ଫର୍ମାଟ୍ରେ ଏଇଟା ନେଇଯିବ 50ରୁ 100 କେ ଭିତରେ। ଆଉ ଯଦି ଆପଣ ଚଷମା ଫସମା ୟୁଜ୍ କରୁଛନ୍ତି, ସେ ଚଷମା ଚଳିବ। କ'ଣ ବ୍ଲାକ୍ ଚଷମା ୟୁଜ୍ କରିବେନି ଆଉ କି ସେଲ୍ଫି ନେଇକି ଆପଣ ଫଟୋ ଦେବେନି। ଏତିକି ଗଲା ଫଟୋ ଉପରେ। ସିଗ୍ନେଚର୍ ରହୁଛି ଆପଣ ଡିଟେଲ୍ସ, ଆପଣ ବ୍ଲୁ କିମ୍ବା ବ୍ଲାକ୍ରେ ଆପଣ ୟୁଜ୍ କରିକି ଦେଇପାରିବେ। ଆଉ ଫଟୋର ସାଇଜ୍ ରହିବ 55ରୁ 20 ଏମ୍ ଏମ୍ ଭିତରେ, ତାର କ୍ୱାଲିଟି ରହିବ 30 କେବିରୁ 50 କେ ଭିତରେ, ଜେପିଜି ଜେପିଜି ଫର୍ମାଟ୍ରେ ଦେଇପାରିବେ। ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣ ଫଟୋ ଅପଲୋଡ଼ କରିପାରିବେ। ଫଟୋ ଦେଇସାରିଲା ପରେ, ଫଟୋ ଯେତେବେଳେ ଅପଲୋଡ଼ କରିସାରିବେ, ଏମିତି ଆପଣଙ୍କର ଆସିବ। ଯେଉଁ କ୍ରପ୍ ସିମ୍ବଲ୍ ଅଛି, ଏ କ୍ରପ୍ଟାକୁ ଆପଣ ଠିକ୍ ସେ ସାଇଜ୍ କରିବେ। ଦେଇସାରିଲା ପରେ ଠିକ୍ ଉପରେ ଯେଉଁ ଠିକ୍ ଚିହ୍ନଟା ଅଛି ଆପଣ ଦେଖିପାରୁଥିବେ, ଠିକ୍ ଉପରେ ଠିକ୍ କରିବେ। ଫଟୋ ରହିସାରିଲା ପରେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ରହିବ, ତା ସହିତ ସିଗ୍ନେଚର୍ ଆପଣ ଯେତେବେଳେ ଅପଲୋଡ଼ କରିବେ, ବ୍ରାଉଜ୍ ଉପରେ କ୍ଲିକ୍ କରିବେ। ସେମିତି ଆପଣଙ୍କ ପାଖରେ ଯେଉଁଠି ସିଗ୍ନେଚର୍ ଅଛି, ଯେଉଁ ଲୋକେସନ୍ରେ, ସେ ସିଗ୍ନେଚର୍ଟାକୁ ଆପଣ ଆଣିବେ। ସିଗ୍ନେଚର୍ ଯେତେବେଳେ ଆଣିବେ, ସେ ସେମ୍ ପ୍ରୋସିଜର୍କୁ ଫଲୋ କରିବେ। ଏଇ ଯେଉଁ ଅଛି ଜୁମ୍ ସିଷ୍ଟମ୍, ଏ ଜୁମ୍ ସିଷ୍ଟମ୍କୁ ବ୍ୟବହାର କରି ଠିକ୍ ଉପରେ କ୍ଲିକ୍ କରିବେ। ଫଟୋ ସବୁ ସିଗ୍ନେଚର୍ ରହିସାରିଲା ପରେ ସେଭ୍ କରିବେ ଏବଂ ନେକ୍ସଟ କରିବେ। ଯେହେତୁ ଆମେ ଆର୍ ଆର୍ ବି ଚୁଜ୍ କରୁଛୁ, ଆର୍ ଆର୍ ବି ଭୁବନେଶ୍ୱର, ଭୁବନେଶ୍ୱରରେ ଯାହା ବି ସବୁ ପୋଷ୍ଟ ରହିଛି, ଆମେ ଯେହେତୁ ଜେନେରାଲରେ ପକେଇଛୁ, you ଆର୍ରେ ଅନରିଜର୍ଭରେ, ଆମ ଅନରିଜର୍ଭ ଅନୁସାରେ ଯେଉଁ ଯେତେ ଭ୍ୟାକେଣ୍ଟ ଅଛି ଆପଣଙ୍କୁ ଏମିତି ଦେଖିବା ପାଇଁ ପଡ଼ିବ। ଯେଉଁ ଉପରେ ଅଛି ନୋଟିଫିକେସନ୍, ନୋଟିଫିକେସନ୍ ଭୁବନେଶ୍ୱର ଆପଣ ଏଇଭଳି ଖୋଲିଦେବେ। ଖୋଲିଦେବେ ଯେଉଁ ଲୋକେସନ୍ରେ ଆପଣଙ୍କର ଏଇଭଳି ମନେକର ଯେଉଁଠି ଭ୍ୟାକେଣ୍ଟ ଅଧିକ ଅଛି ଆପଣ ସେମିତି ପକେଇବେ। ଯେଉଁମାନଙ୍କର ଏସ୍ ସି ଏସ୍ ଟି ଥିବେ କି ଓ ବି ସି ଥିବେ, ସେମାନଙ୍କର ଯେଉଁଠି ଭ୍ୟାକେଣ୍ଟ ଅଧିକ ଥିବ ସେଇ ଅନୁସାରେ ସେମାନେ ପ୍ରେଫରେନ୍ସ ଚୁଜ୍ କରିବେ। ଏଇଠୁ ଦେଖିବେ ଯେଉଁଟାରେ ଅଧିକ ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ 39ଟା ପୋଷ୍ଟ ଅଛି। ଆପଣ ଏଇଟାକୁ ଚୁଜ୍ କରିବେ। ପ୍ରଥମେ ଟ୍ରାକ୍ ମେଣ୍ଟେନାନ୍ସ ଆପଣ ଚେକ୍ କରିବେ। ଏଇଟା ଯେମିତି ପ୍ରଥମେ ଆଗ ଦେଖିଲେ ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍, ଏଇଟାକୁ ପ୍ରଥମେ ଚୁଜ୍ କରିବେ। ତାପରେ 2 ନମ୍ବର ଆଉ ଗୋଟେ ଚୁଜ୍ କରିବେ, ସେମିତି ଚେକ୍ କରିବେ। ଯଦି ଆପଣଙ୍କର ଭୁଲ ହେଇଯାଏ ଚେକ୍ କରିବା ଭିତରେ, ଆପଣ ଛକି ମାରିଦେବେ, ଏଟା ଏପଟିକି ପଳେଇ ଆସିବ। ପୁଣି ଆପଣ ଆଉ ଗୋଟେ ଗୋଟେ ବାଛିକି ନେଇପାରିବେ। ସବୁକିଛି ଦେଇ ସାରିଲା ପରେ ଡିଟେଲ୍ସ ଏଇଟା ତ ଆପଣ ସବୁ ଦେଖିକି କରିବେ। ନୋଟିଫିକେସନ୍ ଦେଖିବେ, ଯେଉଁଠି ଅଧିକ ଭ୍ୟାକେନ୍ସି ଥିବ ସେଇ ଅନୁସାରେ ଆପଣ ଏଠି ସଜାଡ଼ିବେ ଉପରୁ ତଳ କରିକି। ସେଇଠି ମାନେ ଯଦି ଆପଣଙ୍କ ଚାକିରି ହୁଏ ସେଇଠି ହେବ। ଏତିକି ସବୁ କରିସାରିଲା ପରେ I have exercise and check my order, I am interested to apply, ସବୁକିଛି ଦେଇ ସାରିଲା ପରେ ଏଇ କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ତାପରେ ଡିକ୍ଲାରେସନ୍ରେ ଏଠି କନସେଣ୍ଟ ଦେବେ। ଦେଇ ସାରିଲା ପରେ ପ୍ଲେସ୍ ଆପଣ ଏଠି ଲେଖିବେ। ଲେଖି ସାରିଲା ପରେ ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଭଲ ଭାବରେ ଦେଖିଦେବେ ଆପଣ ଯାହା ସବୁ ଡିଟେଲ୍ସ ଭରିଛନ୍ତି ସବୁ ଠିକ୍ ଅଛି କି ନାହିଁ। ତାପରେ ଏଇ ଯେଉଁ ପ୍ରେଫରେନ୍ସ ଦେଇଛନ୍ତି, ଯଦି କିଛି ଭୁଲ ଥିବ ଚାହୁଁଛନ୍ତି ଏଡ଼ିଟ୍ କରିବା ପାଇଁ, ଏବେ ବି ଆପଣ ଏଡ଼ିଟ୍ କରିପାରିବେ। ଯଦି ଆପଣ ସବୁ କିଛି ଠିକ୍ ଥିବ, ଏ କନସେଣ୍ଟ ଉପରେ ଟିକ୍ ମାରିଦେବେ। Have recheck details and found correct. ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଆପଣଙ୍କର ଆସିବ, application will not be able to make in correction the online application after submission. ଆପଣ ୱାନ୍ସ ସବମିସନ୍ କରିସାରିଲା ପରେ ଆପଣ ଆଉ କୌଣସି ଏଡ଼ିଟ୍ କରିପାରିବେନି। ଯଦି ଚାହୁଁଛନ୍ତି ଏଡ଼ିଟ୍ କରିବା ପାଇଁ, କ୍ୟାନସେଲ୍ କରି ଆପଣ ଏଡ଼ିଟ୍ କରି ଯାହା ବି ଯେଉଁ ଡିଟେଲ୍ସ ଅଛି ଚେଞ୍ଜ କରିପାରିବେ। ଯଦି ଆପଣ ସବୁ କିଛି ଠିକ୍ ଥିବ, ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପେମେଣ୍ଟ ଦେବା ପାଇଁ ପଡ଼ିବ 500 ଟଙ୍କା। ଯେଉଁମାନେ ଏସ୍ ସି, ଏସ୍ ଟି ଅଛନ୍ତି ସେମାନଙ୍କ ପାଇଁ 250 ଟଙ୍କା ଦେବା ପାଇଁ ପଡ଼ିବ। ଯେଉଁମାନେ ଅଛନ୍ତି ଜେନେରାଲ କାଟେଗୋରୀରେ ସେମାନଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। Pay with SBI e pay ଯେଉଁ ଲାଗେ, ତା ଉପରେ କ୍ଲିକ୍ କରିବେ। I agree term and condition above, ୟା ଉପରେ କନସେଣ୍ଟ ଦେବେ। ଦେଇ ସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆଉ ଗୋଟେ କଥା ମୁଁ କହିଦିଏ, ପେମେଣ୍ଟ କରିବା ପୂର୍ବରୁ ଯେଉଁମାନେ ଏସ୍ ସି, ଏସ୍ ଟି ଅଛନ୍ତି ସେମାନେ ଯେଉଁ 250 ଟଙ୍କା ପେମେଣ୍ଟ କରୁଛନ୍ତି, ସେମାନେ ପରୀକ୍ଷା ଦେଇ ସାରିଲା ପରେ ତାଙ୍କର 250 ଟଙ୍କା ତାଙ୍କୁ ରିଟର୍ନ କରିଦିଆହେବ। ଯେଉଁମାନେ ଜେନେରାଲ ପିଲା ଅଛନ୍ତି ସେମାନେ 500 ଟଙ୍କା ଦେଉଛନ୍ତି, ସେମାନେ ପରୀକ୍ଷା ଦେଇ ସାରିଲା ପରେ ସେମାନଙ୍କୁ 400 ଟଙ୍କା ରିଟର୍ନ କରିଦିଆଯିବ। ଏଠିକି ଆସି ସାରିଲା ପରେ ଆପଣ କାର୍ଡ଼ ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ଯେଉଁମାନଙ୍କର credit card, debit card, prepaid card ଅଛି, କାର୍ଡ଼ ନମ୍ବର ଏଇଠି ଦେବେ, ତାଙ୍କ ନେମ୍ ଏଇଠି ଲେଖିବେ, ମନ୍ଥ, ଇୟର୍ ଏବଂ ସିଭିଭି ନମ୍ବର ଏଇଠି ଲେଖି ପେ ନାଉ ଉପରେ କ୍ଲିକ୍ କରିବେ। ଯେହେତୁ ସବୁଠୁ ସୁବିଧା ହେଉଛି ୟୁପିଆଇ, ସମସ୍ତଙ୍କ ପାଖରେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ରହିଛି, ତେଣୁକରି ଆପଣ ୟୁପିଆଇ ଉପରେ ବି କ୍ଲିକ୍ କରିପାରିବେ। ୟୁପିଆଇ ଉପରେ କ୍ଲିକ୍ କରିସାରିଲା ପରେ enter UPI ID, UPI QR। UPI ID ଦେଲା ପରେ ୟୁପିଆଇ କ୍ୟୁଆର୍ କୋଡ଼୍ ବି ଦେଇପାରିବେ। ପ୍ରଥମେ କ୍ୟୁଆର୍ କୋଡ଼୍ ଉପରେ ମାରନ୍ତୁ, ପେ ନାଉ ଉପରେ କ୍ଲିକ୍ କରିବେ। ଏଭଳି ଯେଉଁ ସ୍କାନର ଆସିଲା, ଯେମିତି ଆପଣ ଦୋକାନରେ ଯେମିତି ପେମେଣ୍ଟ କରନ୍ତି ସେଇ ଭାବେ ଏବେ ଫୋନ୍ପେ ଆପଣ ଖୋଲନ୍ତୁ କି ଗୁଗୁଲ୍ ପେ ଆପଣ ଖୋଲନ୍ତୁ, 4 ମିନିଟ୍ 52 ସେକେଣ୍ଡ ମଧ୍ୟରେ ଆପଣ ପେମେଣ୍ଟ କରିଦିଅନ୍ତୁ। ମୁଁ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କଲି। ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିସାରିଲା ପରେ ଆପଣ ଦେଖିଥିବେ ଏମାଉଣ୍ଟ ପେଡ୍ ଲେଖିଦେଲା ଏଇଠି ଆପଣଙ୍କର। ଆପଣ ଯଦି ଚାହୁଁଥିବେ ତାକୁ ପ୍ରିଣ୍ଟ କରି ରଖିବା ପାଇଁ, ପ୍ରିଣ୍ଟ ଉପରେ କ୍ଲିକ୍ କରିପାରିବେ। ସେଭ୍ ଆଜ୍ ପିଡିଏଫ୍ କରି ମୁଁ ମୋ କମ୍ପ୍ୟୁଟରରେ ରଖିଦେଉଛି। ଯେଉଁମାନେ ଚାହୁଁଛନ୍ତି ରଖିବା ପାଇଁ ସେମାନେ ବି, ଯଦି ଆପଣମାନେ ମୋବାଇଲରେ ବ୍ୟବହାର କରୁଛନ୍ତି, ଆପଣ ସ୍କ୍ରିନସଟ୍ ମାରିକି ରଖିଦେଇଥିବେ କିମ୍ବା ଏଟାକୁ ପ୍ରିଣ୍ଟ କରି ପିଡିଏଫ୍ କରି ଆପଣ ରଖିଦେବେ। ଆପଣ ଦେଖିବେ ଏଇଟା ଆପଣ ଏବେ ପକେଇଲେ। ପକେଇ ସାରିଲା ପରେ ଏବେ ଆପ୍ଲିକେସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରିବେ ପେ ନାଉ ଲେଖା ହେଇଛି, ଭେରିଫାଇ ହେବ। ଭ୍ୟୁ ଆପ୍ଲିକେସନ୍ ମାରିକି ଆପଣ ଦେଖିପାରିବେ, ଯାହା ବି ସବୁ ଡିଟେଲ୍ସ କରିଛନ୍ତି ଆଉ ଥରେ ଚେକ୍ କରିପାରିବେ। ପେମେଣ୍ଟ କମ୍ପ୍ଲିଟେଡ୍ ହେଇଥିଲେ ଆପଣଙ୍କର ପେମେଣ୍ଟ ଆଉ କରିବା ପାଇଁ ଅପସନ୍ ଆସିବନି। ଯେଉଁମାନେ ପେମେଣ୍ଟ କରିନଥିବେ ତାଙ୍କର ଏଇଠି ପଳେଇ ଆସିବ। ପେମେଣ୍ଟ ହିଷ୍ଟ୍ରି ଜାଣିବା ପାଇଁ ହେଲେ ୟା ଉପରେ କ୍ଲିକ୍ କରିବେ, ରିସିପ୍ଟ ଡାଉନଲୋଡ୍ କରିପାରିବେ। ଏଠି ମଝିରେ ଆପଣ ଦେଖିବେ ଆସି ଚେକ୍ କରି, ଯଦି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ସବୁବେଳେ ସକ୍ସେସ୍ ହେଇଯିବ। ଯେହେତୁ ଏବେ ନୂଆ ଆମେ କଲେ, ଆଜି ପକେଇଲେ ଫର୍ମ, ଓନ୍ଲି ପେମେଣ୍ଟ କମ୍ପ୍ଲିଟେଡ୍ ଲେଖୁଛି, ଆଉ 1ରୁ 2 ଦିନ ଭିତରେ ସକ୍ସେସ୍ ଲେଖିଦେବ। ଏଇଭଳି ଭାବେ ଆପଣ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଗ୍ରୁପ୍ ଡି ପାଇଁ ପୋଷ୍ଟ ଭରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥିଲେ, ସବସ୍କ୍ରାଇବ୍ ନିହାତି କରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର।